ବିଜେଡିର ଯେଉଁ ବଦନା ମନ୍ତ୍ରୀ ମଧ୍ୟ ପୂର୍ବରୁ ଜାଣିଥିବେ, କିଛି ଦିନ ପୂର୍ବରୁ ସେମାନେ ଇସ୍ତଫା ମଧ୍ୟ ଦେଇଛନ୍ତି ନିଜର ମନ୍ତ୍ରୀ ପଦରେ, ଏବଂ ଅନ୍ୟପଟେ ଆହୁରି କିଛି ବିଜେଡିର ବିଧାୟକ ବା ଅନ୍ୟ ବରିଷ୍ଠ ନେତାମାନଙ୍କର ବିରୋଧରେ ମଧ୍ୟ ତାଙ୍କ ଘରେ ହିଂସା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଆଜି ଯଦି ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଆଉ ଜଣେ ମନ୍ତ୍ରୀ ବା ପାୱାରଫୁଲ ମନ୍ତ୍ରୀ ତାକୁ କୁହାଯାଉଛି, ଢେଙ୍କାନାଳ ଜିଲ୍ଲାର ଯିଏ ରହୁଛନ୍ତି ବା ପୂର୍ତ୍ତ ଏବଂ ଖଣି ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ତାଙ୍କର ବର୍ତ୍ତମାନ ଅଡୁଆ ବଢୁଛି। କାହିଁକି ନା ଯେଉଁ 2013 କାମାକ୍ଷା ନଗର ଥାନା ଭିତରେ ପ୍ରବେଶ କରିକି ସେ ଏବଂ ତାଙ୍କ ସମର୍ଥକ ଥାନା ଭିତରେ ଭଙ୍ଗାରୁଜା କରିବା ସହିତ ଗଣ୍ଡଗୋଳ କରିଥିଲେ, ଥାନା ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା, ଏବଂ ଏହାକୁ ନେଇକି ଏକ ଥାନାରେ ମଧ୍ୟ ଏତଲା ମଧ୍ୟ ରୁଜୁ କରାଯାଇଥିଲା, ଏବଂ ଯେଉଁ ଏତଲାରେ ମନ୍ତ୍ରୀଙ୍କ ସମେତ ଆହୁରି ତାଙ୍କ ସମର୍ଥକମାନେ ଯିଏ ଥିଲେ ସେମାନଙ୍କ ନାଁରେ ମଧ୍ୟ ବିଭିନ୍ନ ସଙ୍ଗୀତ ଦଫା ଲାଗିଥିଲା। କାହିଁକି ନା ଆପଣ ଯାହା ପୂର୍ବରୁ ଯେଉଁ ଦଫା ସବୁ ପଡ଼ୁଥିଲା ସବୁଠୁ ବଡ଼ ଦଫା ସେଥିରେ ରହିଛି 307 ଯାହାକି ହତ୍ୟା ପାଇଁ ଉଦ୍ୟମ କରିବା ଏବଂ 506 ଧମକ ଚମକ ଦେବା, ତ ଏପରି ଭାବରେ ସଙ୍ଗୀତ ଦଫା ମଧ୍ୟ ତାଙ୍କ ନାଁରେ ଲାଗିଥିଲା, ଏବଂ ଯାହାକି ଏହାକୁ କଗ୍ନିଜେନ୍ସ ଭାବରେ ନିମ୍ନ ଅଦାଲତ ମଧ୍ୟ ଗ୍ରହଣ କରିଥିଲେ, ଏବଂ ଯାହାକି ତାଙ୍କ ବିରୋଧରେ ଅପରାଧିକ ମାମଲା ମଧ୍ୟ ଚାଲିବ। କିନ୍ତୁ ଏହାକୁ ରଦ୍ଦ କରିବା ପାଇଁ ସେ ହାଇକୋର୍ଟଙ୍କ ଦରଖାସ୍ତ ହୋଇଥିଲେ, ଏବଂ ହାଇକୋର୍ଟ ଯେହେତୁ ଏହି ମାମଲାକୁ ରଦ୍ଦ କରିଛନ୍ତି, ରଦ୍ଦ କରିବା ପରେ ସେହି ମାମଲାଟିକୁ ପୁଣି ଥରେ ନିମ୍ନ ଅଦାଲତରେ ମଧ୍ୟ ଶୁଣାଣି କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଅଡୁଆ ମଧ୍ୟ ବଢ଼ିବା ପାଇଁ ଲାଗିଲାଣି, ଏବଂ ଯେହେତୁ ନିମ୍ନ ଅଦାଲତରେ ତାଙ୍କର ଏହି ମାମଲା ଚାଲିବ ଏବଂ ସେ ତାଙ୍କର ମଧ୍ୟ ପକ୍ଷ ରଖିବେ, କାହିଁକି ଯେହେତୁ ଘଟଣାକୁ ପାଖାପାଖି 10 ବର୍ଷ ବିତିଗଲାଣି, 2013 ଘଟଣା ଘଟିଥିଲା, ଏବଂ ସେଥିରେ ଯେଉଁ ଦଫା ଯେତିକି ସବୁ ତାଙ୍କ ବିରୋଧରେ ଲାଗିଛି, ଖାସ କରିକି 307 ଦଫା ଯାହାକି ହତ୍ୟା ପାଇଁ ଉଦ୍ୟମ, ଯାହା ପାଇଁ 10 ବର୍ଷ ସଜା ମଧ୍ୟ ରହିଛି, କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ 10 ବର୍ଷ ମଧ୍ୟ ଯେହେତୁ ଅତିକ୍ରମ କରିସାରିଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଲାଗିଥିବ ଦଫା ଏବଂ ସେ କେମିତି ଦୋଷୀ ସେ ଯେଉଁ ସାବ୍ୟସ୍ତ ମଧ୍ୟ ବା ହୋଇନ କେମିତି ହୋଇ ହେବେ ନାହିଁ, ଏବଂ ତା ସହିତ ସେ କିପରି ଭାବରେ ତାଙ୍କ ଦୋଷମୁକ୍ତ ହେବେ ଏବଂ ସବୁ ଦଫାରେ ସେ କେମିତି ଖଲାସ ହେବେ, ସେ ଯେହେତୁ ସେ ହାଇକୋର୍ଟଙ୍କୁ ଦସ୍ତ କରିଥିଲେ, ଯେ ହାଇକୋର୍ଟ ଯେହେତୁ ତାକୁ ନିମ୍ନ ଅଦାଲତକୁ ପଠାଇ ଦେଇଛନ୍ତି, ଏବଂ ନିମ୍ନ ଅଦାଲତ ବର୍ତ୍ତମାନ ବିଚାର କରିବେ ଯେ ପ୍ରକୃତରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ଯେତିକି ଦଫା ସବୁ ଲାଗିଛି ସେଥିରେ ସେ ଦୋଷମୁକ୍ତ ହେବେ ଯେ ତାଙ୍କ ବିରୁଦ୍ଧରେ ପୁଣି ଥରେ ମାମଲା ଚାଲିବ, ତା ତ ନିମ୍ନ ଅଦାଲତଙ୍କର ନିର୍ଣ୍ଣୟ ଉପରେ ହିଁ ମଧ୍ୟ ସବୁ ଡିପେଣ୍ଡ ବା ସବୁ ମଧ୍ୟ ଭରସା କରୁଛି। ଏବଂ ଆଉ ଗୋଟେ କଥା, ଯେତେବେଳେ ଆପଣ ବିବାଦୀୟ କଥା କହୁଥିଲେ, କାରଣ ବିବାଦ ଘେରରେ ଯେହେତୁ ବର୍ତ୍ତମାନ ମନ୍ତ୍ରୀ ଆସିସାରିଛନ୍ତି, ଏବଂ ତାଙ୍କର ବିବାଦ ମଧ୍ୟ ଦିନକୁ ଦିନ ଆହୁରି ମଧ୍ୟ ଘନୀଭୂତ ହେବ, କାହିଁକି ଯେହେତୁ ସେ ବର୍ତ୍ତମାନ ନିମ୍ନ ଅଦାଲତରେ ଆଇନର ମଧ୍ୟ ସାମ୍ନା କରିବେ, ଯେହେତୁ ତାଙ୍କ ବିରୁଦ୍ଧରେ ଯେତିକି ସଙ୍ଗୀତ ଦଫା ସବୁ ଲାଗିଛି ସେ କିପରି ଭାବରେ ନିଜକୁ ଖଲାସ କରିପାରିବେ, ଏବଂ କିପରି ଭାବରେ ତାଙ୍କର ଯେଉଁ ଆଇନଜୀବୀ ମାନେ ଯେତେବେଳେ ନିମ୍ନ ଅଦାଲତକୁ ଯିବେ ତାଙ୍କର ପକ୍ଷ ମଧ୍ୟ ରଖିବେ, ତ ନିମ୍ନ ଅଦାଲତଙ୍କର ରାୟ ଉପରେ ସବୁ ନିର୍ଭର କରିବ ଯେ ପ୍ରକୃତରେ ଦୋଷମୁକ୍ତ ପ୍ରଫୁଲ୍ଲ ମନ୍ତ୍ରୀ ବା ପ୍ରଫୁଲ୍ଲ ମଲ୍ଲିକ ହେବେ କି ନାହିଁ, ତାହା ତ ନିମ୍ନ ଅଦାଲତଙ୍କ ରାୟ ଉପରେ ହିଁ ମଧ୍ୟ ଭରସା କରିବା।